ଆଜି ପନିର ପଲଉ ବନେଇବା ପାଇଁ ବହୁତ ଇଚ୍ଛା ହେଲା। ଚାଉଳ ତ ଆଗରୁ ମୁଁ ଆଣିକି ରଖିଥିଲି, ତାକୁ ଭଲ ଭାବରେ ମୁଁ ଭିଜେଇ ଦେଲି ଆଉ ତା ଭିତରେ ମୁଁ ରେଡ଼ି କରିଦେଲି କାଜୁ, କିସମିସ୍, ପନିରକି ଭଲ ଭାବରେ ମୁଁ ସାଇଜ୍ କରିକି କାଟିଦେଲି। ଆଉ ତାପରେ ମୁଁ ସବୁ ଗୋଲ ଗୋଲ ମାନେ ରଖିଦେଲି। ତେଲ କରେଇ ବସେଇ ଦେଇ ଗରମ କରିକି ପନିରକି ଭଲ ଭାବରେ, କାରଣ ଆଜି ମୋତେ ବହୁତ ଇଚ୍ଛା ହେଉଥିଲା। ବହୁତ ଦିନ ପରେ ପଖାଳ ଭାତ ଗରମରୁ ଖାଉଥିଲା। ଆଜି ଟିକେ ବର୍ଷା ପାଗ ହେଇଥିଲା ବୋଲି ମୁଁ ଭାବିଲି, ଚାଲ ଯିବା, ଆଜି ସବୁବେଳେ ତ ଖାଉଛେ ନା, ଆଜି ଟିକେ ପଲଉ କରିକି ଖାଇବା। ପଲଉଟା ଏତେ ଟେଷ୍ଟ ହେବ ବୋଲିକି ମୁଁ କେବେ ଭାବିନଥିଲି, କାହିଁକିନା ପ୍ରଥମ ଥର ପାଇଁ ମୁଁ ବନାଉଥିଲି ପନିର ଦିଅର। ପନିର ଦିଅର ମୋ ପୁଅକୁ ଟିକେ ଆଳୁ ପସନ୍ଦ, ତା ଦେହରେ ଟିକେ ମୁଁ ଆଳୁ ଭାଜିକି ପକାଇ ଦେଇଥିଲି। ପନିର ଏତେ ଟେଷ୍ଟ ହେଇଥିଲା ଯେ ଆପଣ ଏଇଭଳିଆ ବନେଇକି ଖାଆନ୍ତୁ। ମୁଁ ତା ଚାଉଳର ବାସ୍ନାରେ ମୋ ପୁଅ କହୁଛି, ମା, ଘରଟା ପୁରା ମହକି ଗଲା। ମୁଁ ଟିକେ ଟ୍ରାଏ କରିକି ଦେଖିଲି, ଦେଖିବା କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଡ଼ ବଡ଼ ହେଇଛି। ତାକୁ ମୁଁ ସବୁ ଭଲ ଭାବରେ ପକାଇଦେଲି, ଗୁଳେଇ ଦେଲି। ଆଉ ପନିର ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଲାଷ୍ଟକୁ ମୁଁ ଟିକେ ଦେଶୀ ଗାଈ ଘିଅ ପକାଇଦେଲି, ତାର ଆହୁରି ଟେଷ୍ଟ ବଢ଼ିଯିବ ଆଉ ତା ବାସ୍ନା ବି ବଢ଼ିଯିବ। ରେଡ଼ି ହେଇଗଲା ଆମ୍ବ ସହିତ ପଲଉ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ବସେଇ ଦେଇକି ମାର୍କେଟ ଯିବା ପାଇଁ ବାହାରିଲୁ। ତାପରେ ମୋ ସ୍ୱାମୀ କହିଲେ, ମୋତେ କିଛି ଖାଇତେ ଦେ, ସକାଳ ପୂର୍ବରୁ ମୁଁ ଖାଇଲି। ତାକୁ ଆରିସା ପିଠା ଆଉ